ପ୍ରସିଦ୍ଧ ଲୋକଙ୍କ ଲୋକପ୍ରିୟତା କାରଣରୁ ଚିଡ଼ିଲା ଚୀନ୍। ସୋସିଆଲ ମିଡିଆ ସାଇଟ୍ଗୁଡ଼ିକରେ ସେମାନଙ୍କ ଉପସ୍ଥିତି କମ୍ କରିବାକୁ ଆରମ୍ଭ କଲା ଅଭିଯାନ। ଚୀନ୍ ସୋସିଆଲ ମିଡିଆରୁ ଖୁବ୍ ଅସନ୍ତୁଷ୍ଟ ରହିଛି। ସୋସିଆଲ ମିଡିଆରେ ପ୍ରସିଦ୍ଧ ଲୋକମାନଙ୍କର ଲୋକପ୍ରିୟତାକୁ ଚୀନ୍ ସହ୍ୟ କରିପାରୁନାହିଁ। ବିଶେଷ ଭାବେ ଚୀନ୍ର ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ଙ୍କୁ ଏହା ଖୁବ୍ କଷ୍ଟ ଦେଉଛି। ଏହି କାରଣରୁ ଚୀନ୍ର ସାଇବର ସ୍ପେସ୍ ପ୍ରଶାସନ ପ୍ରସିଦ୍ଧ ଲୋକମାନଙ୍କର ଲୋକପ୍ରିୟତାକୁ କମ୍ କରିବାକୁ ଏକ ନୂଆ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନର ଉଦ୍ଦେଶ୍ୟ ଇଣ୍ଟରନେଟ୍ରେ ପ୍ରସିଦ୍ଧ ଲୋକମାନଙ୍କର ବ୍ୟକ୍ତିଗତ ସୂଚନା ଓ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକରେ ସେମାନଙ୍କର ଉପସ୍ଥିତିକୁ କମ୍ କରିବା। ତେବେ ଚୀନ୍ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହାର ଉଦ୍ଦେଶ୍ୟ ପ୍ରସିଦ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ଅପପ୍ରଚାରକୁ ରୋକିବା ଓ ଭୁଲ ସୂଚନା ଦେବାରୁ ରୋକିବା। ଚୀନ୍ ସାଇବର ସ୍ପେସ୍ ପ୍ରଶାସନ ପକ୍ଷରୁ ଗତ କିଛିଦିନ ତଳେ ଚୀନ୍ର ସେଲିବ୍ରିଟି ଫ୍ୟାନ୍ କଲଚର ଉପରେ ତଦାରଖ କରିବା ଓ ରେଗୁଲେଟ୍ କରିବା ପାଇଁ ଆଧିକାରିକ ନୀତିର ଘୋଷଣା କରିଛି। ଚୀନ୍ର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ନିଜର ଫ୍ୟାନ୍ ପେଜ୍ଗୁଡ଼ିକରେ ସାର୍ବଜନୀନ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ ଓ ସେମାନଙ୍କୁ ସୁସ୍ଥ ଜୀବନଶୈଳୀ ରଖିବା ଉଚିତ। ଆମେରିକାରୁ ପ୍ରକାଶିତ ହେଉଥିବା ଦ ଜେନିଭା ଡେଲିର ଏକ ରିପୋର୍ଟ ଅନୁସାରେ ଚୀନ୍ର ଅଧିକାରୀମାନେ କହିଛନ୍ତି ଯେ ଚୀନ୍ ସରକାର ସେଠାକାର ପ୍ରସିଦ୍ଧ ଲୋକମାନଙ୍କର ଏକ ତାଲିକା ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ନିଜର ଧନର ପ୍ରଦର୍ଶନ କରିବା ସହ ପ୍ରଶଂସକମାନଙ୍କୁ ପ୍ରଭାବିତ କରିବାକୁ ଖରାପ ମୂଲ୍ୟବୋଧକୁ ପ୍ରୋତ୍ସାହନ ଦେଉଛନ୍ତି। ଏହା ପୂର୍ବରୁ ଚୀନ୍ର କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ଦେଶର ବିକାଶଶୀଳ ମନୋରଞ୍ଜନ ଶିଳ୍ପ ଓ ସେଲିବ୍ରିଟିମାନଙ୍କର ଦୁର୍ନୀତିକୁ ନେଇ ଚିନ୍ତା ବ୍ୟକ୍ତ କରିବା ପରେ ଚୀନ୍ର ସାଇବର ସ୍ପେସ୍ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଚୀନ୍ର ସାଇବର ସ୍ପେସ୍ ପ୍ରଶାସନର ଏହି ଘୋଷଣା ପରେ ସୋସିଆଲ ମିଡିଆ ଓ ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକରେ ଲୋକପ୍ରିୟ ଅଭିନେତ୍ରୀ ଝାଓ ବେଇ ଆଉ ଦେଖାଯାଉନାହାନ୍ତି। ସେ ଚୀନ୍ର କମ୍ୟୁନିଷ୍ଟ ସରକାରଙ୍କ ଭୟରେ ଏପରି କରିଥିବା କୁହାଯାଉଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।